ଜୀବନ୍ତ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଏବଂ ଜିଜେସ୍ ଡିସାଇପଲ୍ସ ତରଫରୁ ମୁଁ ରମ୍ୟକାନ୍ତ ଆପଣମାନଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ଆଜି ଆମମାନଙ୍କ ସହିତ ପ୍ରଭୁଙ୍କର ଦାସ BP GP ରାଉଳ ଅଛନ୍ତି ଏବଂ ଯାହାକୁ ସାରା ଓଡ଼ିଶାରେ ପ୍ରେମ ଭାଇ ନାମରେ ଜାଣନ୍ତି। ସେ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଦେଉଥିବେ। ତାହାର ବିଷୟବସ୍ତୁ ହେଉଛି ମୁଁ କିଏ। ପ୍ରକୃତରେ ମୋର ଖ୍ରୀଷ୍ଟରେ ଭାଇଗଣ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ମୁଁ କିଏ, ମୁଁ କେଉଁଠାରୁ ଆସିଅଛି, ମୋର କର୍ତ୍ତବ୍ୟ କ'ଣ, ମୁଁ କ'ଣ କରିବା ଉଚିତ, ଏହି ବିଷୟରେ ପ୍ରଭୁଙ୍କର ଦାସ ବାକ୍ୟ ଆମମାନଙ୍କ ଠାରେ ବିତରଣ କରୁଥିବେ। ଆସନ୍ତୁ ଆମେମାନେ ଶୁଣିବା। ମୁଁ ବିଶ୍ୱାସ କରୁଛି ଏହି ବାକ୍ୟ ମାଧ୍ୟମରେ ନିଶ୍ଚିତ ଭାବରେ ଆମର ଆତ୍ମିକ ଜୀବନ ବୃଦ୍ଧି ହେବ ଏବଂ ଆମେ ବିଶ୍ୱାସରେ ବଢ଼ିପାରିବା। ଜୀବିତ ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହେଉ। ପ୍ରଭୁ ପୁନର୍ବାର ଜିଜସ୍ ଡିସାଇପଲ୍ସ YouTube ଚ୍ୟାନେଲରେ ଅଳ୍ପ ସମୟ ବାକ୍ୟ ଆଲୋଚନା କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ସୁଯୋଗ ଦେଇଛନ୍ତି। ଯାହାଙ୍କର ନାମ ଆଜି କାଲି ଚିରକାଳ ସମାନଟେ, ଯେଉଁ ପରମେଶ୍ୱରଙ୍କର ନାମ ଅପରିବର୍ତ୍ତନ, ଯେଉଁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ଏହା ଅଟେ, ସେ ପବିତ୍ର, ସେ ଧର୍ମମୟ, ସେ ମଙ୍ଗଳମୟ, ସେ କରୁଣାମୟ, ସେ ରାଜାମାନଙ୍କ ରାଜା, ସେ ପ୍ରଭୁମାନଙ୍କର ପ୍ରଭୁ, ସେ ଦେବମାନଙ୍କର ଦେବ, ସେ ପରମେଶ୍ୱର ଆଜି ଆମମାନଙ୍କୁ ଜୀବିତ ମାନଙ୍କ ଗଣରେ ଗଣନା କରି ତାଙ୍କର ଯେଉଁ ମୁଖ ନିର୍ଗତ ବାକ୍ୟ ଦେଇଛନ୍ତି, ଏଇ ୟୁଟ୍ୟୁବ ଚ୍ୟାନେଲରେ ଏଇ ବାକ୍ୟ କହିବା ଦ୍ୱାରା ଯେତେ ଲୋକ ଶୁଣିବେ ଉତ୍ତମ ବିଷୟକୁ ଗ୍ରହଣ କରି ନିଜ ଜୀବନରେ ଆଶୀର୍ବାଦ ପାଇବେ। ଆଉ ଧନ୍ୟବାଦ ଦେବି ରମ୍ୟକାମ ଚିନ୍ତା ପାଇଁ, ଉତ୍ତମ ଯୋଜନା ପାଇଁ। ମୋ ପ୍ରଭୁଙ୍କ ଦାସ ହେଇଥିବାରୁ ସେମାନଙ୍କର ଚିନ୍ତା, ସେମାନଙ୍କର ଯୋଜନା ପାଇଁ ଏଇ ପ୍ରାର୍ଥନା କରିବି। ସେମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ, ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ ହିଁ କରିବେ। ଆସନ୍ତୁ ବାକ୍ୟ ଆଲୋଚନା ପୂର୍ବରୁ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପେ ପରମେଶ୍ୱର, ଆମେ ତୁମରି ଧନ୍ୟବାଦ କରୁଛୁ। ତୁମରି ବାକ୍ୟରେ ଜୀବନ ଅଛି, ତୁମରି ବାକ୍ୟରେ ସମସ୍ୟା ସମାଧାନ ଅଛି। ତୁମରି ବାକ୍ୟକୁ ଯେଉଁମାନେ ବିଶ୍ୱାସ କରିବେ, ଶୁଣିବେ, ପରିତ୍ରାଣ ପାଇବେ। ତୁମରି ବାକ୍ୟ ସତ୍ୟ ଅଟେ, ଅସ୍ଥି ମଜା ରକ୍ତ କଣିକାର ପରିଭେଦକ ଅଟେ। ତୁମରି ବାକ୍ୟ ହାତୁଡ଼ି ସଦୃଶ, ତୁମରି ବାକ୍ୟ ଜଳ ସଦୃଶ, ତୁମରି ବାକ୍ୟ ଅଗ୍ନି ସଦୃଶ, ତୁମରି ବାକ୍ୟ ଦର୍ପଣ ସଦୃଶ, ତୁମରି ବାକ୍ୟ ଖଡ୍ଗ ଅଟେ ପ୍ରଭୁ। ହାଲେଲୁୟା ପ୍ରଭୁ। ସେଇ ଜୀବିତ ବାକ୍ୟ ଆଲୋଚନା କରିବାକୁ ଯାଉଛୁ ପ୍ରଭୁ। ପବିତ୍ର ଆତ୍ମା ତୁମେ ଭକ୍ତ ଅଟ, ତୁମରି ଲୋକମାନଙ୍କୁ ତୁମେ କଥା କହିବ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେ। ଆଜିର ଆଲୋଚନା ବିଷୟ ଏହା ରହିବ, ମୁଁ କିଏ। ଆମେ ଅନ୍ୟ ଲୋକମାନଙ୍କୁ ପଚାରିଥାଉ, ଆପଣ କେମିତି ଅଛନ୍ତି, ଆପଣ କଣ କରନ୍ତି, ଆପଣ କୋଉ ଗାଁର, ଆପଣଙ୍କର ଡିଷ୍ଟ୍ରିକ୍ଟ କଣ, ଆପଣଙ୍କର ପାଳକ କିଏ, ଆପଣ କେଉଁ ମଣ୍ଡଳୀରୁ ଆସିଛନ୍ତି, ଆପଣ ଭଲ ଅଛନ୍ତି ତ, ଆପଣ କଣ ଖାଇଲେ, ଏ ପ୍ରକାର ପ୍ରଶ୍ନ ଆମେ ସବୁବେଳେ ପଚାରୁଛୁ, ପଚାରୁଥିବା। କିନ୍ତୁ କେବେ ଆମେ ଭାବିଛୁ କି ମୁଁ କିଏ,
ମୁଁ କୋଉ ଗାଁର, ମୁଁ କୋଉ ମଣ୍ଡଳୀର, ମୋ ପାଳକ କିଏ, ମୁଁ କୋଉ ସମାଜରେ ବାସ କରୁଛି, ମୁଁ କୋଉ ପରମେଶ୍ୱରଙ୍କର ସେବା କରୁଛି, ମୋର ପ୍ରଫେସନ କ'ଣ, ମୁଁ କ'ଣ କରେ, ମୁଁ କ'ଣ କରୁଛି, କେବେ ଭାବିଛୁ କି କେବେ ଗୋଟେ 5 ମିନିଟ ବସି ପ୍ରଶ୍ନ ପଚାରିଛୁ ନିଜକୁ, ହୁ ଆଇ ଏମ୍, ମୁଁ କିଏ? ପ୍ରାୟତଃ ଆମେ ସମସ୍ତେ ଜାଣୁ ମୁଁ ଆଇ ସେ ହି ଅର୍ ସି, ଆମ୍ଭେ ମାନେ ଉଇ, ସେମାନେ ଦେ, ପ୍ରିୟ ମାନେ ଆଜିର ପ୍ରଶ୍ନ, ଆଜିର ବିଶ୍ୱାସୀ, ଆଜିର ମଣ୍ଡଳୀ, ଆଜି ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ଏଇ ପ୍ରଶ୍ନ ହେଉ, ମୁଁ କିଏ, ଆମ ମାନଙ୍କର ପରିଚୟ କ'ଣ ଅଟେ, ଆଜି ଆଜି ଆମ ମାନଙ୍କର ପରିଚୟ କ'ଣ ଅଟେ, ଜଗତରେ କ'ଣ ପରିଚୟ ରଖିଛୁ, ସ୍ୱର୍ଗ ରାଜ୍ୟ ନିମନ୍ତେ ପରିଚୟ କ'ଣ ରଖିଛୁ, ମୁଁ କିଏ, ମୋ ନାମ କ'ଣ, ମୋର ପରିଚୟ କ'ଣ ଆଜି ଏଇ ଜଗତରେ? ଏଇ ଜଗତରେ ତ ପରିଚୟ ରଖୁଛୁ ସତ୍ୟ, କିନ୍ତୁ ଆମ ମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ସ୍ୱର୍ଗ ରାଜ୍ୟରେ ମୋର ପ୍ରବେଶ ହେବା ନିତାନ୍ତ ଆବଶ୍ୟକ। ଯେହେତୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣ କର୍ତ୍ତା ବୋଲି ସ୍ୱୀକାର କରିଅଛି, ଏଣୁ ସେଇ ପରିତ୍ରାଣ କର୍ତ୍ତା ଯୀଶୁ ଏଇ କଥା କୁହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ। ଏଣୁ ମୁଁ କିଏ ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବି, ପ୍ରଶ୍ନ କେବେ ପଚାରିଛୁ କି ଆମ୍ଭେ ମାନେ? ଯଦି ପଚାରି ନାହୁଁ ଏପର୍ଯ୍ୟନ୍ତ, ଆମ୍ଭ ମାନଙ୍କର କର୍ତ୍ତବ୍ୟ ପଚାରୁ, ମୁଁ କିଏ? ସବୁବେଳେ ଅନ୍ୟ ଲୋକଙ୍କୁ ପଚାରୁଛୁ, ଅନ୍ୟ ଲୋକଙ୍କ ପାଇଁ ଆଉ ଚିନ୍ତା, ହଁ ଅନ୍ୟ ଲୋକଙ୍କ ପାଇଁ ଚିନ୍ତା କରିବା ଏହା ଆମ୍ଭ ମାନଙ୍କର କର୍ତ୍ତବ୍ୟ, କିନ୍ତୁ ପରସେଣ୍ଟେଜ ହିସାବରେ ଯଦି ମୁଁ କହିବି, 99% ଆମେ ଅନ୍ୟ ଲୋକମାନଙ୍କୁ ପ୍ରଶ୍ନ ପଚାରୁଛୁ, କିନ୍ତୁ 1% ବି ନାହିଁ ନିଜକୁ ଆମେ ପଚାରୁ ନାହୁଁ, ମୁଁ କିଏ, ମୁଁ କ'ଣ ପାଇଁ ଏ ଜଗତରେ ଅଛି, ମତେ କ'ଣ ପାଇଁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆହ୍ୱାନ କଲେ। ଆମେ ବାଇବେଲରୁ ଆମେ ସମସ୍ତେ ଜାଣୁ, ପ୍ରେରିତ ପାଉଲ ତାଙ୍କର ଚିଠାଉ ମାନଙ୍କରେ ସେ ଏ ପ୍ରକାର ଲେଖିଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ, ମୁଁ ଜଣେ ପ୍ରେରିତ, ମୁଁ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାସ ଅଟେ। ପ୍ରେରିତ ପାଉଲଙ୍କର ପରିଚୟ ଥିଲା ସୁସମାଚାର ପ୍ରଚାରକ, ପ୍ରେରିତ ପାଉଲଙ୍କର ପରିଚୟ ଥିଲା ମୁଁ ଜଣେ ଈଶ୍ୱରଙ୍କର ଦାସ ଅଟେ। ଯେହେତୁ ସେ ପରମେଶ୍ୱରଙ୍କର କାର୍ଯ୍ୟ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନ ପାଇଲା ପରେ, ତାଙ୍କରି ନାମ ପରିବର୍ତ୍ତନ ହେଲା ପରେ, ସେ ସୁସମାଚାର ପ୍ରଚାର ନିମନ୍ତେ ବ୍ୟବହାର ହେଲେ, ସୁସମାଚାର ପ୍ରଚାର କଲେ, ମଣ୍ଡଳୀ ସ୍ଥାପନ କଲେ, ଆଉ ନିଜର ନିଜର ପରିଚୟ ବିଷୟ ଦେଲେ, ମୁଁ ଖ୍ରୀଷ୍ଟଙ୍କର ଦାସ ଅଟେ। ପ୍ରିୟମାନେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲା ପରେ ଆମ୍ଭମାନଙ୍କର ପରିଚୟ କ'ଣ, କୋଉ ପରିଚୟରେ ପରିଚିତ ହୋଇଅଛୁ? ଯେହେତୁ ଆମେ ମାନେ ଭାରତ ଦେଶରେ ବାସ କରୁଥିବାରୁ, ଆମମାନଙ୍କର ପରିଚୟ ହେଲା ଭାରତର ନାଗରିକ, ସେଇଥିପାଇଁ ଆଧାର କାର୍ଡ ଦରକାର ପଡେ, ସେଇଥିପାଇଁ ଭୋଟର୍ସ କାର୍ଡ ଦରକାର ପଡେ। ଆମେ ଭାରତର ନାଗରିକ ନହେଲେ ଭାରତରେ ଯୋଉ ଗଭର୍ଣ୍ଣମେଣ୍ଟ ରୁ ଯୋଉ ସୁବିଧା ଗୁଡାକ ଅଛି ଆମେ ମାନେ ପ୍ରାପ୍ତ ହେଇପାରୁନାହୁଁ। ଯଦି ଭୋଟର୍ସ କାର୍ଡ ନହେଲେ ଆଧାର କାର୍ଡ ରହିଯାଇଛି, ଆମେ ଗର୍ବର ସହିତ ଆପ୍ଲାଏ କରିପାରିବା, ମୋର ଆଧାର କାର୍ଡ ଅଛି, ମୋର ଭୋଟର୍ସ କାର୍ଡ ଅଛି, ମୋ
ଭାରତର ଜଣେ ନାଗରିକ ମୋର ପୂର୍ଣ୍ଣ କର୍ତ୍ତବ୍ୟ ଅଛି, ମୋ ପୂର୍ଣ୍ଣ ଅଧିକାର ଅଛି ଏ ସମସ୍ତ ପାଇବା ପାଇଁ। ପ୍ରିୟ ମାନେ, ଯେହେତୁ ମୁଁ ଆତ୍ମିକ ବିଷୟ ଚିନ୍ତା କରିବା ପାଇଁ ଆଲୋଚନା କରିବା ପୂର୍ବରୁ ଏଇ କଥା କହି ଯେ ଆମେ ଏଇ ଦେଶରେ ବାସ କରୁଛୁ, ଏଇ ଦେଶର ପରିଚୟ ରହୁ, କିନ୍ତୁ ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଭବିଷ୍ୟତରେ ଆମେ ଏଇ ରାଜ୍ୟର ଲୋକ ନୁହୁଁ। ବାଇବେଲ କୁହେ ତୁମେ ମାନେ ଏଇ ରାଜ୍ୟର ଲୋକ ନୁହ, ଏଣୁ ତୁମକୁ ଲୋକମାନେ ଘୃଣା କରିବେ, ଲୋକମାନେ ତୁମକୁ ନିନ୍ଦା କରିବେ, ଲୋକମାନଙ୍କୁ ତୁମକୁ ତାଡ଼ନ କରିବେ, ଯେହେତୁ ତୁମେ ସ୍ୱର୍ଗ ରାଜ୍ୟର ସନ୍ତାନ ସନ୍ତତି। ଏଇ ରାଜ୍ୟରେ ରହୁ ରହୁ ଆମ୍ଭମାନଙ୍କର ନିଜର ପରିଚୟକୁ ସ୍ୱର୍ଗ ରାଜ୍ୟରେ ପ୍ରସ୍ତୁତ କରି ରଖିବା। ଆଜି ନହେଲେ କିଛି ବର୍ଷ ପରେ ଆମ୍ଭମାନଙ୍କର ମୃତ୍ୟୁ ହେବ। ଆଜ୍ଞା, ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ପୂର୍ବରୁ ଆମ୍ଭମାନଙ୍କର ପରିଚୟକୁ ବଜାଇ ରଖିବା। ଏଣୁ ପ୍ରେରିତ ପୁସ୍ତକରେ ଆମେ ସମସ୍ତେ ଜାଣୁ, ଯେତେବେଳେ ଆଦ୍ୟ ମଣ୍ଡଳୀର ଲୋକମାନେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଖ୍ରୀଷ୍ଟିଆନ ପଦ ପାଇଲେ। ଖ୍ରୀଷ୍ଟିଆନର ଅର୍ଥ ଆମେ ସମସ୍ତେ ଜାଣୁ, ଖ୍ରୀଷ୍ଟଙ୍କର ଚରିତ୍ର, ଖ୍ରୀଷ୍ଟଙ୍କର ଗୁଣ, ଖ୍ରୀଷ୍ଟଙ୍କର ସ୍ୱଭାବ, ଖ୍ରୀଷ୍ଟଙ୍କର ପବିତ୍ରତା, ଖ୍ରୀଷ୍ଟଙ୍କର ପ୍ରାର୍ଥନା ଜୀବନ। ଯାହାଙ୍କ ଠାରେ ଅଛି ସେମାନେ ଖ୍ରୀଷ୍ଟିଆନ। ଯଦି ଖ୍ରୀଷ୍ଟଙ୍କର ଚରିତ୍ର, ଖ୍ରୀଷ୍ଟଙ୍କର ସ୍ୱଭାବ, ଖ୍ରୀଷ୍ଟଙ୍କର ପବିତ୍ରତା, ଖ୍ରୀଷ୍ଟଙ୍କର ମନୋଭାବ ଯଦି ଆମ୍ଭମାନଙ୍କ ଠାରେ ଦେଖାଯାଉ ନାହିଁ, ଆଜି ଆମ୍ଭମାନଙ୍କର ପରିଚୟ ମୁଁ ଏହା କହିବି, ଖ୍ରୀଷ୍ଟିଆନ ଶବ୍ଦ ପାଇନାହୁଁ। ଆଜି ଆମ୍ଭମାନଙ୍କ ପାଇଁ ଏଇ ପ୍ରଶ୍ନ ହେଉ, ବ୍ୟକ୍ତିଗତ ଭାବରେ ମୁଁ କିଏ, ମୋର ପରିଚୟ କଣ ଅଟେ, ମୁଁ କୋଉ ନାମ ଧରି ବାସ କରୁଛି, କୋଉ ନାମ ଧରି ମୁଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବି। ପ୍ରିୟ ମାନେ, ବାକ୍ୟ ଶୁଣିଲା ପରେ ଆପଣ ମାନେ ଆଉ ମୁଁ ନିଜକୁ ଗୋଟେ ପ୍ରଶ୍ନ ପଚାରୁ, ମୁଁ କିଏ, ହୁ ଏମ୍ ଆଇ, ହୁ ଆଇ ଏମ୍, ପରମେଶ୍ୱରଙ୍କ ନିମନ୍ତେ ମୁଁ କିଏ, ଜଗତ ନିମନ୍ତେ ମୁଁ କିଏ, ପରିବାର ନିମନ୍ତେ ମୁଁ କିଏ, ସମାଜ ନିମନ୍ତେ ମୁଁ କିଏ, ପଡୋଶୀ ନିମନ୍ତେ ମୁଁ କିଏ, ମୋ ସାଙ୍ଗମାନଙ୍କ ନିମନ୍ତେ ମୁଁ କିଏ, ଆମେ ପ୍ରଶ୍ନ ପଚାରୁ, ପ୍ରଶ୍ନ ପଚାରୁ। ପ୍ରିୟ ମାନେ, ଏଣୁ ଯୀଶୁଙ୍କୁ ମଧ୍ୟ ଏଇ ଶବ୍ଦ ଆବଶ୍ୟକ ପଡିଲା। ଦିନେ ଯୀଶୁ, ଆମେ ସମସ୍ତେ ଜାଣୁ ମାଥିଉ ଲିଖିତ ସୁସମାଚାର ତାର 16 ପର୍ବ ରେ ଲେଖା ଅଛି, ଶିଷ୍ୟମାନଙ୍କୁ ଡାକି କହିଲେ, ମୁଁ କିଏ ବୋଲି ଲୋକମାନେ କଣ କୁହନ୍ତି? ଶିଷ୍ୟମାନେ ଉତ୍ତର ଦେଲେ, ଗୁରୁ ବା ପ୍ରଭୁ, ତୁମକୁ ଲୋକମାନେ ଜିରିମିୟ ଭବିଷ୍ୟତ ବକ୍ତା ବୋଲି କୁହନ୍ତି, ଯିଶାୟ ଭବିଷ୍ୟତ ବକ୍ତା ବୋଲି କୁହନ୍ତି, ଭାବବାଦୀ ମାନଙ୍କ ମଧ୍ୟରୁ ଜଣେ ବୋଲି କୁହନ୍ତି। ଆପଣଙ୍କର ପରିଚୟ ଲୋକମାନଙ୍କ ନିକଟରେ ଗୋଟେ ଭାବବାଦୀ, ଗୋଟେ ଭବିଷ୍ୟତ ବକ୍ତା ଲୋକମାନେ କୁହନ୍ତି। ଯୀଶୁ ତାପରେ କହିଲେ, ଠିକ ଅଛି, ତୁମେ 12 ଜଣଙ୍କୁ ମୁଁ ଯୋଉ ମନୋନୀତ କଲି, ତୁମେ ମାନେ ଥର କୁହ, ମୁଁ କିଏ ବୋଲି ତୁମେ ମାନେ କଣ କହୁଅଛ? ଶିଷ୍ୟମାନଙ୍କ ଭିତରୁ ପିତର ସ୍ପଷ୍ଟ କହିଲେ, ଗୁରୁ ବା ପ୍ରଭୁ, ତୁମେ ମସିହ ବା ଖ୍ରୀଷ୍ଟ। ଯୀଶୁ ସ୍ପଷ୍ଟ ପିତରଙ୍କୁ କହିଲେ, ପିତର ତୁମ୍ଭେ କହିନାହ, ଈଶ୍ୱର ବା ପ୍ରଭୁ ବା ପବିତ୍ର ଆତ୍ମା ତୁମ୍ଭ ହୃଦୟରେ କଥା କହିଲେ, ଏଣୁ ତୁମେ କହିଲ ଖ୍ରୀଷ୍ଟ ବୋଲି। ଯୀଶୁଙ୍କର ପରିଚୟ ଥିଲା ଖ୍ରୀଷ୍ଟ, ମସିହ, ଯୀଶୁ। ପ୍ରିୟ ମାନେ, ମୁଁ ଆପଣ ମାନଙ୍କୁ କହିବି, ଆଜି ଆପଣ ମାନଙ୍କର ପ୍ରଶ୍ନ ତାହା ହେଉ, ମୋହର ପ୍ରଶ୍ନ ବି ଏହା ହେଉ, ମୁଁ କିଏ? ମଣ୍ଡଳୀ ପାଇଁ, ସମାଜ ପାଇଁ, ପରିବାର ପାଇଁ ଆସୁ, ଅଳ୍ପ ସମୟ ଆମେ ଆଲୋଚନା କରିବା। ବେଳେ ବେଳେ ମୁଁ କିଏ ବୋଲି କହିଲେ
ଆମ୍ଭ ମାନଙ୍କର ଉତ୍ତର ଏହା ହେଉଅଛି କି ମୁଁ ଜ୍ଞାନୀ, ମୁଁ ବୁଦ୍ଧିମାନ, ମୁଁ ଚତୁର, ମୁଁ ସୁନ୍ଦର, ମୁଁ ଦୁଷ୍ଟ, ମୁଁ ଅବାଧ୍ୟ ଲୋକ, ମୁଁ ଈର୍ଷା କରେ, ମୁଁ ଚୋର, ମୁଁ ବାଇବେଲ ପଢେ ନାହିଁ, ମୁଁ ପାପି, ମୁଁ ଅଧାର୍ମିକ, ମୁଁ ଘୃଣା କରେ, ମୁଁ କ୍ଷମା ଦିଏ ନାହିଁ, ମୁଁ ନିଷ୍ଠୁର ବ୍ୟକ୍ତି, ମୁଁ ବ୍ୟଭିଚାର କରେ, ମୁଁ ନରହତ୍ୟା କରେ, ମୁଁ ଗର୍ବୀ, ମୁଁ ତାସ୍ ଖେଳେ, ମୁଁ ଜୁଆ ଖେଳେ, ମୁଁ ମଦୁଆ, ମୁଁ ପାନୁଆ। ଏଇ ପରିଚୟ କି ଆମ୍ଭ ମାନଙ୍କର? ଏଇ ଯୋଉ ଶବ୍ଦ ଗୁଡାକ କହିଲି, ଏଇ ପରିଚୟରେ ପରିଚିତ କି ଆମ୍ଭେ ମାନେ? ଏଣୁ ନିଜକୁ ପ୍ରଶ୍ନ ପଚାରୁ, ମୁଁ କିଏ? ମୁଁ ଦୁଷ୍ଟ, ମୁଁ ପାପି କି? ମୁଁ ଦୁଷ୍ଟ କି? ମୁଁ ଭୁଲ କାମ କରେ କି? ମୁଁ ପ୍ରାର୍ଥନା କରେ ନାହିଁ, ମୁଁ ଉପବାସ କରେ ନାହିଁ, ମୁଁ ଚର୍ଚ୍ଚ ଯାଏ ନାହିଁ, ଏଇ ପରିଚୟ ରଖିଛୁ କି? ଏଇ ପରିଚୟ ଯଦି ରଖି ମୃତ୍ୟୁ ବରଣ କରିବା, ଖ୍ରୀଷ୍ଟଙ୍କୁ ଗ୍ରହଣ କରି, ତହିଁରେ କି ଲାଭ? ସମସ୍ତ ଜଗତ ଲାଭ କଲା ପରେ ଯଦି ଆତ୍ମା ହରାଇବା, ତହିଁରେ କି ଲାଭ? ପ୍ରିୟ ମାନେ, ଆମ୍ଭ ମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଜୀବନକୁ ଜଳାଞ୍ଜଳି କରିଦେଲେ, କୃଷ କାଠରେ ଉତ୍ସର୍ଗ କରିଦେଲେ, ବହୁମୂଲ୍ୟ ରକ୍ତକୁ ଢାଳି ଦେଲେ, ତହିଁରେ କି ଲାଭ? ଯୀଶୁ କ୍ଷତ ବିକ୍ଷତ ହୋଇ କି ଲାଭ? ଯଦି ଆମ୍ଭ ମାନଙ୍କର ପରିଚୟ ଏଇ ଶୈତାନର ପରିଚୟ ରହିବ। ପ୍ରିୟ ମାନେ, ଆଜି ଆମ୍ଭେ ମାନେ ନିଜକୁ ପ୍ରଶ୍ନ ପଚାରୁ, ମୁଁ କିଏ ଖ୍ରୀଷ୍ଟଙ୍କ ପାଇଁ? ମୁଁ କିଏ ଏଇ ଜଗତ ନିମନ୍ତେ? ମୁଁ କିଏ ଈଶ୍ୱରଙ୍କର ରାଜ୍ୟ ନିମନ୍ତେ? ପ୍ରିୟ ମାନେ, ମୁଁ ଆଉ ଗୋଟିଏ ଶବ୍ଦ ପଢିବି, ମନ ଦେଇକରି ଶୁଣନ୍ତୁ। ପ୍ରଥମରେ ଯୋଉ 15-16 ଗୋଟେ କହିଲି, ସେଇ ନାମରେ ଆମେ ନାମିତ କି? ସେଇ ନାମରେ ପରିଚିତ କି? ଯଦି ନାହିଁ, ଆମେ ମାନେ ଏଇ ନାମରେ ପରିଚିତ ହେଲେ ହେଉ। ମୁଁ ସରଳ, ମୁଁ ଈଶ୍ୱରଙ୍କର ସନ୍ତାନ, ମୁଁ ପ୍ରାର୍ଥନାର ଯୋଦ୍ଧା ଅଟେ, ମୁଁ ବାକ୍ୟ ବୀର ଅଟେ। ସମୟରେ କି ଅସମୟରେ ମୁଁ ବାକ୍ୟ ପ୍ରଚାର କରେ, ବାକ୍ୟ ପ୍ରଚାର କରିବି। ମୁଁ ସୁସମାଚାର ପ୍ରଚାରକ ଅଟେ। ମୁଁ ବିଶ୍ୱାସୀ ଥିଲେ ମଧ୍ୟ, ଚର୍ଚ୍ଚ କଂଗ୍ରିଗେସନ ର ପ୍ରାଚୀନ ଥିଲେ ବି, ସେକ୍ରେଟେରୀ ଥିଲେ ମଧ୍ୟ, ବିଶପ ଥିଲେ ମଧ୍ୟ, ଏଜ୍ ଏ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ଭାବରେ ମୁଁ ସୁସମାଚାର ପ୍ରଚାରକ ଅଟେ। ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତି ଅଟେ। ମୁଁ ଦଶମାଂଶ ଦିଏ, ମୁଁ ଉପବାସ କରେ, ମୁଁ ସହଭାଗିତା କରିବା ନିମନ୍ତେ ରବିବାର ଦିନ ଚର୍ଚ୍ଚକୁ ଯାଏ। ମୁଁ ଆରାଧନା କରିବା ବ୍ୟକ୍ତି, ମୁଁ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରେ। ବାକ୍ୟରେ ଲେଖାଯାଏ, ଦିବାରାତ୍ର ଯେଉଁ ଲୋକ ବ୍ୟବସ୍ଥା ଧ୍ୟାନ କରେ ସେ ଧ୍ୟାନ ଧନ୍ୟ। ମୁଁ ସେଇ ବ୍ୟବସ୍ଥା, ସେଇ ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ ଓ ଅଧ୍ୟୟନ କରିବା ବ୍ୟକ୍ତି ଅଟେ। ମୁଁ ଧାର୍ମିକ ଅଟେ, ମୁଁ କ୍ଷମା ଦିଏ, ମୁଁ ପ୍ରେମ କରେ, ମୁଁ ସାଧୁ ଅଟେ, ମୁଁ ପବିତ୍ର ଅଟେ। ଏଇ ପରିଚୟରେ ପରିଚିତ କି? ପ୍ରିୟ ମାନେ, ବହୁତ ଦୁଃଖ ଲାଗେ, କଷ୍ଟ ଲାଗେ, ଯଦି ନିଜର ପରିଚୟ ନିଜେ ଯଦି ଜାଣିପାରିନାହୁଁ। ଖ୍ରୀଷ୍ଟିଆନ ଶବ୍ଦ ବୋଲି ପରିଚୟ ଦଉଛୁ, କିନ୍ତୁ ଖ୍ରୀଷ୍ଟିଆନର ଗୁଣ, ଖ୍ରୀଷ୍ଟଙ୍କର ସ୍ୱଭାବ, ଖ୍ରୀଷ୍ଟଙ୍କର ଚରିତ୍ର, ଖ୍ରୀଷ୍ଟଙ୍କର ମନୋଭାବ ଆମ୍ଭ ମାନଙ୍କ ଠାରେ ଦେଖାଯାଉ ନାହିଁ। ତହିଁରେ କି ଲାଭ ଆମ୍ଭ ମାନଙ୍କର ଏ ପ୍ରକାର ପରିଚୟ ଯଦି ହେବ? ଏଣୁ ବାକ୍ୟ ମଧ୍ୟ ଅନେକ ରେଫରେନ୍ସ ବାଇବେଲରେ ଆମେ ମାନେ ଜାଣୁ, ଆପଣ ମାନେ ବି ଜାଣିଛନ୍ତି, ମୁଁ ମଧ୍ୟ ଜାଣେ। ବାଇବେଲ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ନିଜେ ନିଜର ପରିଚୟ ସେମାନେ ଜାଣନ୍ତି, ଜାଣିପାରିବେ। ଏଣୁ ମୁଁ ଗୋଟେ କିଛି ବିଷୟ ମୁଁ କହିବି, ମୁଁ କିଏ? ମୁଁ ଖ୍ରୀଷ୍ଟଙ୍କ
ରକ୍ତ ଦ୍ୱାରା କିଣା ଯାଇଥିବା ସନ୍ତାନ ଅଟେ। ଗୋଟେ ସାହସର ସହିତ ଆମେ ପରିଚୟ ଦେଇପାରିବା କି? ପ୍ରଥମ ପିତର ଦୁଇ ପର୍ବ ତାର ନଅ ପଦ ସେଠାରେ ଏପରି ଲେଖା ଅଛି, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିଦେବି। ପ୍ରଥମ ପିତର ତାର ଦୁଇ ପର୍ବ ତାର ନଅ ପଦ, କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ମତେ ଆଉ ଆପଣ ମାନଙ୍କୁ ଅନ୍ଧକାରରୁ ଆହ୍ୱାନ କରି ଗୋଟିଏ ପରିଚୟ ଦେଇଅଛନ୍ତି। ଆଜ୍ଞା, ଆମେ ସେଇ ପରିଚୟକୁ କହୁନାହୁଁ, ଜାଣିଲେ ମଧ୍ୟ ପ୍ରକାଶ କରିପାରୁନାହୁଁ, ଯେହେତୁ ଆମେ ପାଳନ କରିପାରୁନାହୁଁ। ପ୍ରିୟ ମାନେ ଶୁଣନ୍ତୁ, ତୁମେ ମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମେ ମାନେ ଏକ ମନୋନୀତ ବଂଶ। ମୁଁ ମନୋନୀତ ବଂଶ ର ବିଶ୍ୱାସୀ, ମୁଁ ଆହ୍ୱାନ ପ୍ରାପ୍ତ ବ୍ୟକ୍ତି ବୋଲି ପ୍ରକାଶ କରୁ। ରାଜକୀୟ ଯାଜକୀୟ ବର୍ଗ ଆଜ୍ଞା, ଆପଣ ମାନେ ଆଉ ମୁଁ, ମୋର ପରିଚୟ ଏହା ହେବା କଥା, ମୁଁ ରାଜକୀୟ, ମୁଁ ଯାଜକ ବର୍ଗର ସନ୍ତାନ ଅଟେ, ପବିତ୍ର ଜାତି। ଏଇ ଜଗତରେ ଆପଣଙ୍କୁ ଆଉ ମତେ କୋଉ କୋଉ ଜାତି ବୋଲି ଲୋକମାନେ ଘୃଣା କରିପାରନ୍ତି? ଲୋ କାଷ୍ଟର ଲୋକ ବୋଲି ଘୃଣା କରିପାରନ୍ତି, ଏଜୁକେସନ ନାହିଁ ବୋଲି ଘୃଣା କରିପାରନ୍ତି, ସୁନ୍ଦର ନାହିଁ ବୋଲି ଘୃଣା କରିପାରନ୍ତି, କିନ୍ତୁ ଖ୍ରୀଷ୍ଟ ଆପଣଙ୍କୁ ଆଉ ମତେ ଗୋଟେ ପରିଚୟ ଦେଇଛନ୍ତି, ମୁଁ ପବିତ୍ର ଜାତି, ମୁଁ ଯାହାଙ୍କର ସେବା କରୁଅଛି, ମୁଁ ଯାହାଙ୍କୁ ଜାଣିଅଛି ସେ ପବିତ୍ର। ଆଉ ସ୍ୱର୍ଗର ପ୍ରଜାଠୁ ପ୍ରିୟମାନେ ଶୁଣନ୍ତୁ, ପ୍ରଥମ କରନ୍ଥୀୟ ତାର ତିନି ପର୍ବ ଷୋହଳ ପଦ ଆଉ ସତର ପଦ ଆପଣ ମାନେ ଘରେ ପଢିବେ, ପଢିକରି ଜାଣନ୍ତୁ, ମେଡିଟେସନ କରନ୍ତୁ। ମୁଁ ଈଶ୍ୱରଙ୍କର ମନ୍ଦିର ଅଟେ। ଆପଣଙ୍କର ପରିଚୟ, ମୋହର ପରିଚୟ ବ୍ୟକ୍ତିଗତ ଭାବରେ ଆମ୍ଭେ କହିବା, ମୁଁ କିଏ? ମୁଁ ଈଶ୍ୱରଙ୍କର ମନ୍ଦିର ଅଟେ। ଏତେ ସହଜ ନୁହେଁ ଆଜ୍ଞା, ଯେଉଁଠାରେ ପବିତ୍ର ସେଠାରେ ପରମେଶ୍ୱର ବାସ କରନ୍ତି। ପ୍ରଭୁ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ଆପଣଙ୍କର ହୃଦୟ, ମୋହର ହୃଦୟ, ଈଶ୍ୱର କହିଲେ ତୁମମାନଙ୍କର ହୃଦୟରେ ମୁଁ ବାସ କରିବି, ସେଇ ହୃଦୟକୁ ତୁମେ ପବିତ୍ର କର, ଅପବିତ୍ରତା ହେଲେ ମୁଁ ବାସ କରିବି ନାହିଁ। ପ୍ରିୟମାନେ, ମୋହର ପରିଚୟ ଆମେ ଏମିତି କହିବା, ମୁଁ ଈଶ୍ୱରଙ୍କର ମନ୍ଦିର ଅଟେ, ସେଇ ମନ୍ଦିରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାସ କରିବେ। ପ୍ରଥମ ପିତର ଦୁଇ ପର୍ବ ନଅ ପଦ ଅନୁସାରେ ମୁଁ ରାଜକୀୟ, ମୁଁ ଯାଜକୀୟ ସନ୍ତାନ ଅଟେ, ମୁଁ ପବିତ୍ର ବ୍ୟକ୍ତି ଅଟେ, ମୁଁ ପବିତ୍ର ଜାତି ଅଟେ, ମୁଁ ସ୍ୱର୍ଗ ରାଜ୍ୟର ପ୍ରଜା ଅଟେ, ମୁଁ ସ୍ୱର୍ଗର ନାଗରିକ। ଭାରତର ଯେପରି ନାଗରିକ ଭାବରେ ଭୋଟର୍ସ ଆଧାର କାର୍ଡ ନେଇଛୁ, 18-19 ବର୍ଷ ହେଲା ପରେ ଆମେ ମାନେ ନାମ ଲେଖାଉଛୁ ଆଜ୍ଞା, ଆମେ ମାନେ ଖ୍ରୀଷ୍ଟଙ୍କୁ ଜାଣିଲା ପରେ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ନେଇ ଆଜି ଆମ ମାନଙ୍କର ପରିଚୟ, ଆମେ ସ୍ୱର୍ଗର ନାଗରିକ ହୋଇଗଲୁ। ସ୍ୱର୍ଗର କାର୍ଯ୍ୟ, ସ୍ୱର୍ଗର ନିୟମକୁ ଯେଉଁମାନେ ପାଳନ କରନ୍ତି ସେମାନେ ସ୍ୱର୍ଗର ନାଗରିକ। ପ୍ରିୟମାନେ, ଆମେ ସାହସର ସହିତ କହିବା, ମୁଁ ଈଶ୍ୱରଙ୍କର ମନ୍ଦିର ଅଟେ। ଗାଲାତୀୟ ଚାରି ପର୍ବ ତାର ସାତ ପଦ ଅନୁସାରେ ମୁଁ ଆଉ ଦାସ ନୁହେଁ, ମୁଁ ଈଶ୍ୱରଙ୍କର ପୁତ୍ରତ୍ଵ ପାଇଥିବା ପୁତ୍ର ଅଟେ, ମୁଁ ଈଶ୍ୱରଙ୍କର ପୁତ୍ର ଅଟେ। ଆମ୍ଭମାନଙ୍କର ପରିଚୟ, ଆପଣଙ୍କର ପରିଚୟ, ଏଣୁ ସାହସର ସହିତ କହିବା, ମୁଁ କିଏ? ମୁଁ ଈଶ୍ୱରଙ୍କର ମନ୍ଦିର, ମୁଁ କିଏ? ମୁଁ ରାଜକୀୟ, ଯାଜକୀୟ, ସ୍ୱର୍ଗର ପ୍ରଜା ଅଟେ, ମୁଁ ପବିତ୍ର ଜାତି, ମୁଁ କିଏ? ମୁଁ ଦାସ ନୁହେଁ,
ମୁଁ ପୁତ୍ରତ୍ୱ ଅଧିକାର ପ୍ରାପ୍ତ ବ୍ୟକ୍ତି। ଯୋହନ ଏକ ପର୍ବ ତାର ବାର ପଦ ଅନୁସାରେ ଯେତେ ଲୋକ ଖ୍ରୀଷ୍ଟଙ୍କୁ ପ୍ରଭୁଙ୍କୁ ବିଶ୍ୱାସ କଲେ ଈଶ୍ୱର ସେମାନଙ୍କୁ ସନ୍ତାନର ଅଧିକାର ଦେଲେ। ପ୍ରିୟ ମାନେ ମୁଁ ସନ୍ତାନର ଅଧିକାର ପାଇଅଛି, ମୁଁ ଈଶ୍ୱରଙ୍କର ସନ୍ତାନ ବୋଲି ଆମ୍ଭମାନଙ୍କର ପରିଚୟ ହେଉ। ଦ୍ୱିତୀୟ କରନ୍ଥୀୟ ପାଞ୍ଚ ପର୍ବ ତାର ସତର ପଦ ଅନୁସାରେ ମୁଁ ନୂତନ ସୃଷ୍ଟି, ମୋର ପୁରାତନ ସ୍ୱଭାବ ସବୁ ଲୋପ ପାଇଅଛି, ମୁଁ ଆଉ ପୁରାତନ ବ୍ୟକ୍ତି ନୁହେଁ, ମୋର ପରିଚୟ ମୁଁ ନୂତନ ମନୋଭାବ, ନୂତନ ଚିନ୍ତା, ନୂତନ ଜ୍ଞାନ, ନୂତନ ବୁଦ୍ଧି, ଯେଉଁ ଜ୍ଞାନ ବୁଦ୍ଧି ଈଶ୍ୱରଙ୍କର ଜ୍ଞାନ ଅଟେ, ମୁଁ ନୂତନ ସୃଷ୍ଟି ହୋଇଥିବା ବ୍ୟକ୍ତି ଅଟେ ଆମ୍ଭମାନଙ୍କର ପରିଚୟ ହେଉ। ଯୋହନ ପନ୍ଦର ପର୍ବ ତାର ପନ୍ଦର ପଦ ଅନୁସାରେ ମୋର ପରିଚୟ କଣ ଜାଣିଛନ୍ତି? ମୁଁ ପ୍ରଭୁଙ୍କର ବନ୍ଧୁ ଅଟେ। ଯୀଶୁ କହିଲେ ମୁଁ ତୁମମାନଙ୍କୁ ଆଉ ଦାସ ବୋଲି କହୁନାହିଁ, ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହୁଅଛି। ପ୍ରିୟ ମାନେ ମୋର ଭାଗ୍ୟବାନ, ଆପଣଙ୍କର ଭାଗ୍ୟବାନ ଯେ ଆମେ ଯୀଶୁଙ୍କର ବନ୍ଧୁ ହେଇପାରୁଛୁ। ଏଣୁ ଆମ୍ଭମାନଙ୍କର ପରିଚୟ ମୁଁ ଖ୍ରୀଷ୍ଟଙ୍କର ବନ୍ଧୁ ଅଟେ। ଫିଲିପିୟ ତିନି ପର୍ବ ତାର କୋଡିଏ ପଦ ଅନୁସାରେ ମୁଁ ସ୍ୱର୍ଗର ପ୍ରଜା, ଭାରତର ଯେପରି ପ୍ରଜା, ଭାରତର ଯେପରି ନାଗରିକ, ମୁଁ ସ୍ୱର୍ଗର ନାଗରିକ, ସ୍ୱର୍ଗର ପ୍ରଜା ବୋଲି ସାହସର ସହିତ କହୁ। ଆପଣଙ୍କର ପରିଚୟ, ମୋହର ପରିଚୟ ବ୍ୟକ୍ତିଗତ ଭାବରେ କହୁ, ମୁଁ ସ୍ୱର୍ଗର ପ୍ରଜା ଅଟେ। ଶେଷ ଶବ୍ଦ କହି ସମାପ୍ତ କରିବି। ରୋମିଓ ଲିଖିତ ସୁସମାଚାର ଆଠ ପର୍ବ ତାର ଏକ ପଦ ଆଉ ଦୁଇ ପଦ, ମୁଁ ମୁକ୍ତ ପ୍ରାପ୍ତ ବ୍ୟକ୍ତି ଅଟେ। ପାପରୂପକ ବନ୍ଧନରେ ବନ୍ଧା ଯାଇଥିଲି, କିନ୍ତୁ ଖ୍ରୀଷ୍ଟ ଆପଣାର ବହୁମୂଲ୍ୟ ରକ୍ତ ଢାଳି ସେ ପାପ ବନ୍ଧନରୁ ମୁକ୍ତ କରିଅଛନ୍ତି। ଅର୍ଥାତ୍ ମୁଁ ସ୍ୱାଧୀନତା ପ୍ରାପ୍ତ ବ୍ୟକ୍ତି, ମୁଁ ମୁକ୍ତ ପ୍ରାପ୍ତ ବ୍ୟକ୍ତି, ଆଉ ମୋ ପ୍ରତି ଦଣ୍ଡାଜ୍ଞା ନାହିଁ। ପ୍ରିୟମାନେ ଆଜି ଆମେ କେଉଁ ନାମରେ ପରିଚିତ? ଏ ଦୁଷ୍ଟ ଲିଷ୍ଟରେ ତାଲିକାରେ ସେଇଠି ପରିଚିତ କି? ଯଦି ପରିଚିତ ହେଇଯାଉଛି, ପ୍ରଭୁଙ୍କ ଦାସ ଭାବରେ ମୁଁ କହିବି, ଅନୁରୋଧ କରିବି ଆପଣମାନେ ଆଉ ମୁଁ ଆମ୍ଭମାନଙ୍କର ପରିଚୟ ଏ ଦୁଷ୍ଟ ତାଲିକାର ପରିଚୟ ନ ହେଉ, କିନ୍ତୁ ଆମ୍ଭମାନଙ୍କର ପରିଚୟ ଏହା ହେଉ, ମୁଁ ଈଶ୍ୱରଙ୍କର ସନ୍ତାନ, ମୁଁ ସ୍ୱର୍ଗର ପ୍ରଜା ଅଟେ, ମୁଁ ସ୍ୱର୍ଗର ନାଗରିକ ଅଟେ, ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତି ଅଟେ, ମୁଁ ଉପବାସ କରିବା ବ୍ୟକ୍ତି ଅଟେ, ମୁଁ ପ୍ରାର୍ଥନା କରିବା ବ୍ୟକ୍ତି ଅଟେ, ମୁଁ ଅନ୍ୟ ଲୋକମାନଙ୍କ ନିମନ୍ତେ ବୋଝଗ୍ରସ୍ତ ହୋଇ ପ୍ରାର୍ଥନା କରିବା ବ୍ୟକ୍ତି ଅଟେ। ଯୀଶୁ ଯେ ପ୍ରକାର କହିଲେ ମୁଁ ଯେପରି ପବିତ୍ର ତୁମ୍ଭେମାନେ ମଧ୍ୟ ସେହିପରି ପବିତ୍ର ହୁଅ। ଆଜି ଆମମାନଙ୍କର ପରିଚୟ ଏହା ହେଉ, ଆଇ ଏମ୍ ହୋଲି। ହଁ, ପ୍ରଶ୍ନ ଆସିପାରେ ମନୁଷ୍ୟ ପବିତ୍ର ହୋଇପାରିବ ନାହିଁ, ପ୍ରଶ୍ନ ଆସିପାରେ, କିନ୍ତୁ ପ୍ରଶ୍ନର ଉତ୍ତର ଏହା, ଖ୍ରୀଷ୍ଟ ନିଜେ କହିଲେ ମୁଁ ଯେପରି ପବିତ୍ର ତୁମେମାନେ ସେହିପରି ପବିତ୍ର ହୁଅ। ପବିତ୍ର ହୋଇପାରିବା ଆଜ୍ଞା, ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆମେ ପବିତ୍ର ହୋଇପାରିବା। ପ୍ରଭୁ ମତେ ଆଉ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ କିଏ ବୋଲି ପ୍ରଶ୍ନ ପଚାରୁ, ଆଉ ପ୍ରଶ୍ନର ଉତ୍ତର ଏହା ହେବ, ମୁଁ ପବିତ୍ର, ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ, ମୁଁ ଉପବାସ କରେ, ମୁଁ ପ୍ରାର୍ଥନା କରେ, ମୁଁ ବାକ୍ୟ ଅଧ୍ୟୟନ କରେ, ମୁଁ ଦଶମାଂଶ ଦିଏ, ମୁଁ ପବିତ୍ରତା ଜୀବନ କାଟେ, ମୁଁ ସ୍ୱର୍ଗର ପ୍ରଜା ଅଟେ, ମୁଁ ପବିତ୍ର ଜାତି ଅଟେ, ମୁଁ ଈଶ୍ୱରଙ୍କର ସନ୍ତାନ ଅଟେ, ମୁଁ ନୂତନ ସୃଷ୍ଟି ବ୍ୟକ୍ତି, ମୁଁ ପାପ ବନ୍ଧନରୁ ମୁକ୍ତ ହୋଇଥିବା ବ୍ୟକ୍ତି। ଆମ୍ଭମାନଙ୍କର ପରିଚୟ ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କର ଚରିତ୍ର, ଖ୍ରୀଷ୍ଟଙ୍କର ଗୁଣ, ଖ୍ରୀଷ୍ଟଙ୍କର ସ୍ୱଭାବ, ଖ୍ରୀଷ୍ଟଙ୍କର ପବିତ୍ରତା ଆପଣଙ୍କ ଠାରେ ମୋ ଠାରେ ଦେଖାଯାଉ। ପ୍ରଭୁ ଛୋଟ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।